देखा स्तंभलेख एवं दुई स्तंभलेख सह जड़ित कि आकर्षण उदाहरण निम्नलिखित स्तंभलेख अर्थात बायोग्राफ्रे डाक्ताना को आसूता रोगी संख्या उल्लेख कर को देखी निम्नलिखित प्रश्नगुड़ उत्तर दि के डाक्ताना को आसूबा रोगी संख्या कम अच्छी ଦର୍ଶାଯାଇଥିବା ସ୍ତମ୍ଭ ଲେଖରେ ବିଭିନ୍ନ ଦିନରେ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ସଂଖ୍ୟା ସ୍ତମ୍ଭର ଦୈର୍ଘ୍ୟ ଭାବରେ ନିରୂପିତ କରାଯାଇଛି ଏହିପରି ଭାବରେ ଯେଉଁ ସ୍ତମ୍ଭର ଦୈର୍ଘ୍ୟ ସବୁଠାରୁ ଛୋଟ ଥିବ ତାହା ଆମକୁ ଏହି ପ୍ରଶ୍ନର ଉତ୍ତର ଦେବ ଆମେ ଦେଖିପାରୁଛୁ ଯେ ରବିବାର ଏବଂ ମଙ୍ଗଳବାର ଦିନରେ ରୋଗୀଙ୍କ ସଂଖ୍ୟା ଦର୍ଶାଉଥିବା ସ୍ତମ୍ଭର ଦୈର୍ଘ୍ୟ ସମାନ ଅଟେ ଏବଂ ଏହା ଅନ୍ୟ ସମସ୍ତ ସ୍ତମ୍ଭର ଦୈର୍ଘ୍ୟଠାରୁ ଛୋଟ ଅଟେ ତେଣୁ ଆମେ କହିପାରିବା ଯେ ଡାକ୍ତରଖାନାକୁ ରବିବାର ଏବଂ ମଙ୍ଗଳବାର ଦିନରେ ସବୁଠାରୁ କମ୍ ରୋଗୀ ଆସିଛନ୍ତି ସୋମବାର ବୁଧବାର ଏବଂ ଗୁରୁବାର ଦିନ ଡାକ୍ତରଖାନାକୁ ଆସିଥିବା ରୋଗୀଙ୍କ ସଂଖ୍ୟା କେତେ ସ୍ତମ୍ଭର ଦୈର୍ଘ୍ୟ ଆଧାରରେ ଆମେ କହିପାରିବା ଯେ ଡାକ୍ତରଖାନାକୁ ସୋମବାର ଦିନ ବାଇଶ ଜଣ ରୋଗୀ ଆସିଛନ୍ତି ବୁଧବାର ଦିନ ତେର ଜଣ ରୋଗୀ ଆସିଛନ୍ତି ଏବଂ ଗୁରୁବାର ଦିନ ପନ୍ଦର ଜଣ ରୋଗୀ ଆସିଛନ୍ତି ଏହିପରି ସୋମବାର ବୁଧବାର ଏବଂ ଗୁରୁବାର ଦିନ ଡାକ୍ତରଖାନାକୁ ଆସିଥିବା ରୋଗୀଙ୍କର ମୋଟ ସଂଖ୍ୟା ବାଇଶ ଯୁକ୍ତ ତେର ଯୁକ୍ତ ପନ୍ଦର ସମାନ ପଚାଷଠି ବର୍ତ୍ତମାନ ତୁମେ ଶନିବାର ଏବଂ ଶୁକ୍ରବାର ଦିନ ଡାକ୍ତରଖାନାକୁ ଆସିଥିବା ରୋଗୀଙ୍କ ସଂଖ୍ୟା ମଧ୍ୟରେ ଥିବା ପାର୍ଥକ୍ୟକୁ ନିଜେ ଚିନ୍ତା କର ପରବର୍ତ୍ତୀ ଉଦାହରଣ ନିମ୍ନଲିଖିତ ସାରଣୀରେ ବିଭିନ୍ନ ମାସରେ ରୋହିତ ଆଉ ମୋହିତର କେତେ ବିଦ୍ୟୁତ୍ ବିଲ୍ ଆସିଛି ତାହା ଦର୍ଶାଯାଇଛି को दुई स्तम्भलेख अर्थात डबल बारग्राफ्रे उल्लेख गर यो तथ्यावलको देखि तम सुविधाजनक स्केल्ब भाव आस म सबुठा छोट संख्या नौश पचास एवं सबुठु बड संख्या एक हजार छेणु एठ आरंभ आरम्भ दरकार नहीं बरंग আমি নশৰু এক হাজাৰ সাতশ পৰ্যন্ত সংখ্যা নেপাৰ আমি এক জিগ জাই অকন কৰি এটাও যে আমি শূনৰু নশ পৰ্যন্ত সংখ্যা দৰ্শাও নাহু শূন ৰ নশ্যন্ত কোনো সংখ্যা নথ এবাৰ আমাক স্কেল নেবাৰে সুবিধা হ'ব আমি এক একক সমান শেটা স্কেল পাৰিবা সেইভাৱ আমি একক সমান দুইশংকা পাৰিবা আছ এবে আমি স্কেলত एक एकक समान शे टा हिसाबले नै वाई अक्षरे विद्युत बेल दर्शभरि एक सक्षर मास दर्शा आम रोहितप यही प्रकार रोहित प्रकार र स्तम्भलेख आमा आमे रोहित एवं मोहित को जुन मास बिल को यही उपाय दुई स्तम्भलेखेर दर्शा यहीपरि आम समस्तै दुई स्तम्भलेख अङ्कन गरिदवा परवर्ती उदाहरण दिइजा दुई को स्तम्भलेखकुदेखि चिन्ता क दुई स्तम्भलेखेर कन् सूचना दिइरहेको स्तम्भलेखेर कूचना दर्शी जाँदापु एक्स अक्ष वाइ अक्षर कर्श देखा पर्ड प्रत्येक स्तम्भ र जोडी करूपित गरुम दर्श दुई स्तम्भलेखक भूसमान्तर दुई स्तम्भलेख अर्थात हरिजटाल डबल बारग्राफ कु ଏଠାରେ ୱାଇ ଅକ୍ଷରେ ବିଷୟଗୁଡ଼ିକର ନାମ ଏବଂ ଏକ୍ସ ଅକ୍ଷରେ ସଂଖ୍ୟା ଗୁଡ଼ିକ ଦର୍ଶାଯାଇଛି ଏଠାରେ ନାଲି ସ୍ତମ୍ଭ ଲେଖ ରାହୁଲର ଫଳାଫଳ ଦର୍ଶାଉଛି ଏବଂ ସବୁଜ ସ୍ତମ୍ଭଲେଖ ବିଶାଲର ଫଳାଫଳ ଦର୍ଶାଉଛି ତେଣୁ ଆମେ କହିପାରିବା ଯେ ଦର୍ଶାଯାଇଥିବା ଦୁଇ ସ୍ତମ୍ଭଲେଖରେ କୌଣସି ପରୀକ୍ଷାରେ ବିଭିନ୍ନ ବିଷୟରେ ରାହୁଲ ଏବଂ ବିଶାଲ ପ୍ରାପ୍ତ କରିଥିବା ଫଳାଫଳକୁ ତୁଳନା କରାଯାଇଛି ତମ ହିସାବରେ ରାହୁଲକୁ କେଉଁ ବିଷୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ରାହୁଲର ଫଳାଫଳକୁ ନାଲି ସ୍ତମ୍ଭ ଲେଖରେ ଉଲ୍ଲେଖ କରାଯାଇଛି ସମସ୍ତ ନାଲି ସ୍ତମ୍ଭଲେଖ ମଧ୍ୟରେ ସବୁଠାରୁ ଛୋଟ ସ୍ତମ୍ଭଲେଖ ଇଂରାଜୀ ବିଷୟ ପାଇଁ ତିଆରି କରାଯାଇଛି ଏହାର ଅର୍ଥ ହେଉଛି ଯେ ରାହୁଲର ସମସ୍ତ ବିଷୟ ମଧ୍ୟରୁ ଇଂରାଜୀରେ ସର୍ବନିମ୍ନ ଫଳାଫଳ ରହିଛି ତେଣୁ ରାହୁଲକୁ ଇଂରାଜୀ ବିଷୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ ତେଣୁ ଆଜି ଆମେ ଦେଖିଲେ ସ୍ତମ୍ଭଲେଖ एवं दुई स्तम्भलेखसह जडित कि आकर्षणीय उदाहरण परवर्ती भिडियो समाह जडित साधारण त्रुटि विषयले जानिबा।